ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ଲକିକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ବତେଇବି ଆପଣମାନଙ୍କୁ କେମିତି 2022ର ରେସନ୍ କାର୍ଡ଼ ଚେକ୍ କରିପାରିବେ ବା ନୂଆ ରେସନ୍ କାର୍ଡ଼ କେମିତି ଚେକ୍ କରିପାରିବେ। ତ ସର୍ବପ୍ରଥମେ ଆପଣଙ୍କର ମୋବାଇଲର ଇଣ୍ଟରନେଟ୍କୁ ଅନ୍ କରିଦେବେ। ଅନ୍ କରିସାରିଲା ପରେ ଏଇଠି ଦେଖାଯାଉଥିବ କ୍ରୋମ୍ ବ୍ରାଉଜର୍। କ୍ରୋମ୍ ବ୍ରାଉଜର୍କୁ ଓପନ୍ କରିଦେବେ, ଯେମିତିକି ଓପନ୍ କରିଦେଇଛି। ଓପନ୍ କରିଦେଇ ସାରିଲା ପରେ ତାର ଏମିତି ହୋମ୍ ପେଜ୍ ଆସିଯିବ, ଏମିତି ଭଳିଆ। ତ ଏଠିକୁ ଆପଣ ଟଚ୍ କରିକି ଏଠି ସର୍ଚ୍ଚ କରିଦେବେ PDS Odisha. ଯେମିତି ସର୍ଚ୍ଚ କରିଦେବେ, ଆପଣଙ୍କ ପାଖରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଆସିଲା ପରେ ଏଇଠି ଫାଷ୍ଟ ୱେବସାଇଟ୍କୁ ଓପନ୍ କରିଦେବେ। ଓପନ୍ କରିଦେଲା ପରେ ଆପଣଙ୍କର ପାଖରେ ଏମିତି ଭଳିଆ ଇଣ୍ଟରଫେସ୍ ଆସିଯିବ। ଇଣ୍ଟରଫେସ୍ ଆସିଲା ପରେ ଏମିତି ଏଇଟାରେ ଗୋଟେ ଗୋଟେ ଏମିତି ତୀର ବୋଲି ଚିହ୍ନ ଦେଖାଯାଉଛି। ଏଠି ଟ୍ୟାପ୍ କରିଦେବେ ଆଉ ଏଠି ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଟା କମ୍ପ୍ୟୁଟର ବୋଲି କାମ କରିବ, ସେଥିପାଇଁ ଆପଣମାନେ ସେଇଠି କ୍ଲିକ୍ କରିବାର ଅଛି। ତ ଏଇଠି ଆସିଲା ପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ, ଯେମିତିକି ମୁଁ ସିଲେକ୍ଟ କରିଦେଉଛି। ତ ସିଲେକ୍ଟ କରିଦେଇଛି ମୁଁ ଡିଷ୍ଟ୍ରିକ୍ଟ। ତାପରେ ଏଇଠି ବ୍ଲକ୍ ସିଲେକ୍ଟ କରିଦେବେ, ଯେମିତିକି ମୁଁ ସିଲେକ୍ଟ କରିଦେଇଛି ବ୍ଲକ୍। ତ ବ୍ଲକ୍ ସିଲେକ୍ଟ କଲା ପରେ ଏଇଠି ଗୋଟେ ଆପଣଙ୍କର ପଞ୍ଚାୟତ ଥିବ ଆଉ ଏଠି କୋଡ଼୍ର ଥିବ। ତ ଯେମିତିକି ମୁଁ ଏଇଠି ସିଲେକ୍ଟ କରିଦେଇଛି FPC ବେଲେ ଆପଣଙ୍କର କୋଡ଼୍ ଥିବ ପଞ୍ଚାୟତର ଆଉ ତାର ନେମ୍ ଥିବ, ତ ଆପଣମାନେ ଜାଣିପାରିବେ। ତ ତାପରେ ଗେଟ୍ ରିପୋର୍ଟରେ କ୍ଲିକ୍ କରିଦେବେ। ତ ଯେମିତି ଗେଟ୍ ରିପୋର୍ଟରେ କ୍ଲିକ୍ କରିଦେବେ, ତାର ଇଣ୍ଟରଫେସ୍ ଆସିଯିବ। ତ ଫ୍ରେଣ୍ଡସ୍, ଟିକେ ଜଗନ୍ତୁ, ଦେଖେଇଦେବି। ତ ଏ ବାହାରିଲା ନାହିଁ, ମୁଁ ଦେଖେଇ ଦେଉଛି। ତ ଏଇଠି କଳାହାଣ୍ଡି, ତ ଏଇଠି ଗୋଟେ, ତ ଏଇଠି ଗେଟ୍ ରେଜଲ୍ଟରେ କ୍ଲିକ୍ କରିଦେବେ। ତ ଏମିତି ଇଣ୍ଟରଫେସ୍ ଆସିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆସିଯାଇଛି ବର୍ତ୍ତମାନ। ତ ଏଭଳିଆ ଇଣ୍ଟରଫେସ୍ ଆସିଥିବ। ତ ଫ୍ରେଣ୍ଡସ୍, ଏଟାକୁ ଆପଣ ସ୍କ୍ରିନସଟ୍ ବି ନେଇପାରିବେ। ତ ଫ୍ରେଣ୍ଡସ୍, ଏଠି ଆସିଯାଇଛି ଦେଖନ୍ତୁ ଭୋଟରର। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଉ ଏମିତି ଟେକ୍ନିକାଲ୍ ଭିଡ଼ିଓ ବା ନ୍ୟୁଜ୍ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଟଚ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ତାକୁ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ।